ବିବାହ କରିଛନ୍ତି କି ଲିପି ଓ ବୁଧାଦିତ୍ୟ? ଖୋଲିଲା ଅଲିଉଡ ଷ୍ଟାରଙ୍କ ମ୍ୟାରେଜ ସିକ୍ରେଟ। ଚର୍ଚ୍ଚା ଉପରେ ମୁହଁ ଖୋଲିଲେ ଅଭିନେତା ବୁଧାଦିତ୍ୟ। ଜଣାପଡ଼ିଲା ଲିପି ଓ ବୁଧାଦିତ୍ୟଙ୍କ ବିବାହର ସତ। କିଛି ଦିନ ହେବ ସୋସିଆଲ ମିଡିଆରେ ଓଡ଼ିଆ ଅଭିନେତା ବୁଧାଦିତ୍ୟ ମହାନ୍ତି ଓ ଲିପି ମହାପାତ୍ରଙ୍କ ବିବାହକୁ ନେଇ ଜୋରଦାରରେ ଚର୍ଚ୍ଚା ଚାଲିଛି। କେବଳ ଚର୍ଚ୍ଚା ନୁହେଁ, ଉଭୟଙ୍କ ବିବାହ କାର୍ଡ, ହଲଦି ସେରେମନି, ବିବାହ ଫଟୋ ଭାଇରାଲ ହେବାରେ ମଧ୍ୟ ଲାଗିଛି। କିନ୍ତୁ ବାସ୍ତବରେ ଉଭୟ ବିବାହ କରିଛନ୍ତି କି ନାହିଁ ତାର କୌଣସି ସଠିକ୍ ପ୍ରମାଣ ମିଳିପାରି ନାହିଁ, କିମ୍ବା ଏନେଇ କୌଣସି ପ୍ରତିକ୍ରିୟା ରଖିନାହାନ୍ତି ଉଭୟ ଷ୍ଟାର ସେଲିବ୍ରିଟି। ନିକଟରେ କିଛି ଗଣମାଧ୍ୟମରେ ଦାବି ହୋଇଥିଲା ଯେ ସଭିଙ୍କର ପ୍ରିୟ ଅଭିନେତ୍ରୀ ଲିପି ମହାପାତ୍ର ଓ ଅଭିନେତା ବୁଧାଦିତ୍ୟ ମହାନ୍ତି ବିବାହ କରିଛନ୍ତି, କିନ୍ତୁ ଏହା ଏକ ଗୁପ୍ତ ବିବାହ ବୋଲି ଆଲୋଚନା ହୋଇଥିଲା। ଅନ୍ୟପଟେ ଏହି ବିବାହ ଗୁଜବ ଉପରେ ଉଭୟଙ୍କର କୌଣସି ବି ମନ୍ତବ୍ୟ ମିଳିନଥିଲା। ତେବେ ଦୀର୍ଘ ସମୟ ପରେ କିନ୍ତୁ ମୁହଁ ଖୋଲିଛନ୍ତି ବୁଧାଦିତ୍ୟ। କେବଳ ଗୋଟିଏ ଧାଡ଼ିରେ ଏହାର ଉତ୍ତର ରଖିଥିଲେ ଅଭିନେତା। ଅଭିନେତା କହିଥିଲେ ଯେ ମୋ ବିବାହ ଖବରକୁ ନେଇ ଯାହା ଚର୍ଚ୍ଚା ହେଉଛି ଆପଣ ଅନୁମାନ କରନ୍ତୁ ତାହା କେତେ ସତ, କିନ୍ତୁ ଚର୍ଚ୍ଚା ଯାହା ହେଉ ଲିପିଙ୍କୁ କେବେ ଦିଦି ନମ୍ବର ୱାନ୍ ଡାକିବିନି, ଏହା କହି କଥା ଏଡ଼ାଇ ଦେଇଥିଲେ ବୁଧାଦିତ୍ୟ। ବାସ୍ତବରେ ବୁଧାଦିତ୍ୟ ମହାନ୍ତି ଜଣେ ଜଣାଶୁଣା ଓଡ଼ିଆ ଚଳଚ୍ଚିତ୍ର ଅଭିନେତା ଓ ଦୂରଦର୍ଶନ ଉପସ୍ଥାପକ। 2006 ସେ ଓଡ଼ିଆ କଥାଚିତ୍ର ଆଇ ଲଭ୍ ମାଇ ଇଣ୍ଡିଆ ଜରିଆରେ ଓଡ଼ିଆ କଥାଚିତ୍ର ଜଗତରେ ଅଭିନୟ ଆରମ୍ଭ କରିଥିଲେ। ବୁଧାଦିତ୍ୟ ମହାନ୍ତି କଟକର ଶେଖ ବଜାରରେ ଜନ୍ମଗ୍ରହଣ କରିଥିଲେ। ସେ କଟକ ଜିଲ୍ଲାର ଷ୍ଟିୱାର୍ଟ ନିଜର ସ୍କୁଲ ଶିକ୍ଷା ସମାପ୍ତ କରିବା ପରେ ରେଭେନ୍ସା ବିଶ୍ୱବିଦ୍ୟାଳୟ ପରେ ଦିଲ୍ଲୀ ବିଶ୍ୱବିଦ୍ୟାଳୟରୁ ନିଜ ଶିକ୍ଷା ସମାପ୍ତ କରିଥିଲେ। ଓଡ଼ିଆ କଥାଚିତ୍ର ଜଗତର ଜଣାଶୁଣା ଅଭିନେତ୍ରୀ ମାଳବିକା ରାୟଙ୍କ ପୁଅ ଓ ମହେଶ୍ୱତା ରାୟଙ୍କ ପୁତୁରା। ବୁଧାଦିତ୍ୟ ହିନ୍ଦୀ ଟିଭି ଜଗତର ଜଣେ ମଧ୍ୟ ଜଣାଶୁଣା ଅଭିନେତା। ଅନ୍ୟପଟେ ନୃତ୍ୟ ଏବଂ ଅଭିନୟରେ ମଧ୍ୟ ସେହିପରି ଦକ୍ଷତା ରଖୁଥିବା ବ୍ୟକ୍ତିତ୍ୱ ହେଉଛନ୍ତି ଅଭିନେତ୍ରୀ ଲିପି। ପୁରା ନାଁ ସୁଶ୍ରୀ ସଙ୍ଗୀତା ମହାପାତ୍ର, ମାତ୍ର ଦର୍ଶକଙ୍କ ପାଖରେ ସେ ଲିପି ନାମରେ ପରିଚିତ। ପ୍ରାୟ 800ରୁ ଉର୍ଦ୍ଧ୍ୱ ଆଲବମ୍ରେ ନିଜ ନୃତ୍ୟ ଓ ଅଭିନୟର ଜାଦୁ ଦେଖାଇବା ପରେ ସେ କିଛି ଚଳଚ୍ଚିତ୍ରରେ ମଧ୍ୟ ନଜର ଆସିଥିଲେ। ଏକଦା ଆଲବମ୍ କୁଇନ୍ର ଆଖ୍ୟା ପାଇଥିବା ଲିପି ଏବେ ମେଗା ଧାରାବାହିକରେ ସକ୍ରିୟ ଅଛନ୍ତି। ବ୍ରହ୍ମପୁରରେ ଜନ୍ମଗ୍ରହଣ କରିଥିବା ଲିପି ଏବେ କଟକରେ ରହି ନିଜ କ୍ୟାରିୟରକୁ ଆଗକୁ ନେଉଛନ୍ତି।